ପବିତ୍ର ରଥଯାତ୍ରା ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଯେହେତୁ ରଥଯାତ୍ରା ଥିଲା ଆଉ ମୋ ହଜବେଣ୍ଡଙ୍କର ଅଫିସ୍ ଅଫ୍, ସେଥିପାଇଁ ମୁଁ ଘରେ ବନେଇଥିଲି ଆଜି ଟିକେ ଖେଚୁଡ଼ି ଡାଲମା, କାହିଁକିନା ମୋ ହଜବେଣ୍ଡଙ୍କୁ ଖେଚୁଡ଼ି ଡାଲମା ବହୁତ ଭଲ ଲାଗେ। ଖାଇସାରିଲା ପରେ ଆମେ ତିନି ଜଣଙ୍କ ବାହାରି ପଡ଼ିଲୁ କାଳିଆର ଦର୍ଶନ ପାଇଁ। ଯେହେତୁ ଏଇଠୁ ପାଖରେ ଆମେ ରହୁ, କାଳିଆକୁ ଦର୍ଶନ ନ କରି ଆଉ କ'ଣ ମନ ରହିପାରିବ? ତ ଏଇଠି ରଥଭିଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇନଥିଲା, ସେଥିପାଇଁ ଆମେ ଚାଲିଲୁ ଅନୁଗୁଳ। ଅନୁଗୁଳରେ ଏବେ ଆସିକି ପହଞ୍ଚିଗଲୁ। ଏତେ ସୁନ୍ଦର ମାନେ ରଥ ସଜା ହେଇଥିଲେ, ମହାପ୍ରଭୁଙ୍କୁ ଦେଖିକି ପୁରା ଆଖିରେ ଲୁହ ଆସିଯାଉଥିଲା। ଦେଖନ୍ତୁ, ଏଠି ରଥ, ତିନି ରଥ ପୁରା କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି ବଡ଼ଦାଣ୍ଡରେ। ଏଇ ଦୃଶ୍ୟଟିକୁ ଦେଖିବା ପାଇଁ କାହିଁ ଯେ କେତେ ଦୂର ଭକ୍ତମାନେ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ। ବର୍ଷକୁ ଥରେ ଭକ୍ତମାନେ ଅପେକ୍ଷା କରିକି ଥାଆନ୍ତି, କେମିତି ପ୍ରଭୁଙ୍କୁ ନିଜ ପାଖରେ ପାଇବେ। କାଳିଆର ବି କିଛି ଅପୂର୍ବ ଲୀଳା ନୁହେଁ, କାହିଁକି ନା ବର୍ଷକୁ ଥରେ ସେ ବି ଅପେକ୍ଷା କରିକି ଥାଏ, କେମିତି ବାହାରକୁ ଆସିକି ମୋ ଭକ୍ତମାନଙ୍କୁ ମୁଁ ଦର୍ଶନ ଦେବି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ପ୍ରଭୁଙ୍କ ମନ୍ଦିର ସଜା ହେଇଛି। ଦେଖିକି ପୁରା ଆଖି ଆଉ ଫେରୁନି ଜମା। ଯେହେତୁ ଏବେ ରଥ ଭିଡ଼ା ହେଇନଥିଲା, ସେଥିପାଇଁ ଜଗନ୍ନାଥ ମନ୍ଦିର ପାଖରେ ଥିବା ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପାଖକୁ ଆମେ ଟିକେ ଆସିଥିଲୁ ଦର୍ଶନ କରିବା ପାଇଁ। ତ ସେଠି ଆସିକି ପହଞ୍ଚି ମାଆଙ୍କୁ ଟିକେ ଦର୍ଶନ କଲୁ। ମାଆଙ୍କ ଦର୍ଶନ ସାରିକି ଆମେ ଚାଲିଲୁ ଟିକେ ସେଠି ଥିବା ମୀନା ବଜାର ମେଳା। ମେଳା ଭିତରକୁ ଯାଇକି ଟିକେ ନାକୁ ବୁଲାବୁଲି କଲୁ। ତାପରେ ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଟୟ ଦେଖିକି ଶ୍ରିୟା ପୁରା ପାଗଳ ହେଇଗଲା। ତା ବାବାଙ୍କ ପଛରେ ପୁରା ଲାଗିଯାଇଛି ଯେ, "ବାବା, ମୁଁ ଏଇ ଟୟ ନେବି, ଏଇଟା ନେବି, ଏଇ ଗୋଟା ନେବି।" ତା ମୁଣ୍ଡ ପୁରା ଖରାପ ହେଇଗଲାଣି, ସେ କେଉଁଟା ନେବ। ଶେଷରେ ସେ ଏଇ ଗୋଟିକ ଟୟକୁ ବାଛିଲା, ତାପରେ ନେଇକି ଆସିଲା। ତାପରେ ଆମେ ଟିକେ ଖାଇଦେଲୁ। ଗୋଟେ ଆଇସ୍କ୍ରିମ୍ ଖାଇସାରିକି ପଳେଇ ଆସିଲୁ ରଥ ପାଖକୁ। ତ ଏଇଠି ମା ସୁଭଦ୍ରାଙ୍କ ରଥ ପାଖକୁ ମୁଁ ପଳେଇ ଆସିଲି ଟିକେ ରଥ ଭିଡ଼ିବା ପାଇଁ। ତାପରେ ମାଆଙ୍କର ଦଉଡ଼ିକୁ ଧରିକି ମୁଁ ବି ରଥ ଟିକେ ଭିଡ଼ିଦେଲି। ତାପରେ ରଥ ଭିଡ଼ି ସାରିକି ଆମେ ପଳେଇ ଆସିଲୁ ଜଗାର ରଥ ଦଉଡ଼ି ପାଖକୁ। ହେଲେ ଜଗତର ନାଥ ଜଗନ୍ନାଥଙ୍କ ରଥ ପାଖରେ ଏତେ ଭିଡ଼ ଯେ ମୁଁ ସାହସ କରିପାରିଲିନି ଭିତରକୁ ଯିବା ପାଇଁ। ତାପରେ ସେଠୁ ଶ୍ରିୟା ଆଉ ତା ବାବା ଯାଇକି ଟିକେ ରଥ ଭିଡ଼ିଲେ। ଦେଖନ୍ତୁ, ଏଠି କେତେ ଲୋକ ପୁରା ଜଗନ୍ନାଥଙ୍କ ରଥ ପାଖରେ ଏତେ ଭିଡ଼ ହେଇଛନ୍ତି ଯେ ମୁଁ ଆଉ ଜମା ବି ସାହସ କରିପାରିଲିନି ଭିତରକୁ ଯିବା ପାଇଁ। କେତେ ସୁନ୍ଦର ଭାବରେ ଭକ୍ତ ରଥକୁ ଭିଡ଼ି ଆଣୁଛନ୍ତି ଆଉ ମହାପ୍ରଭୁ ଝୁଲି ଝୁଲି ରଥରେ ପୁରା ଆଗକୁ ଚାଲୁଛନ୍ତି। ଦୂରରେ ଥାଇ ଏଠି ମହାପ୍ରଭୁଙ୍କୁ ଦର୍ଶନ କଲି। ତାପରେ ସେଠୁ ଆମେ ପଳେଇ ଆସିଲୁ ନାଲକୋ। ଏଠି ନାନୀ, ଭାଇନା ହେରିକାଙ୍କ ସହିତ ମିଶିକି ଆମେ ଚାଲିଲୁ ନାଲକୋକୁ ରଥ ଭିଡ଼ିବା ପାଇଁ। ଏଠି ବି କିଛି କମ୍ ଭିଡ଼ ନୁହେଁ। ଭିଡ଼ ବା ହେବନି କେମିତି? ଏତେ ସୁନ୍ଦର ଯାତ୍ରା ଗୋଟେ ମହାପ୍ରଭୁ ରଚିଛନ୍ତି, ତ ଲୋକମାନଙ୍କର ଭିଡ଼ ଲାଗିବ ନା। ଏଠି ଦେଖନ୍ତୁ, ତିନି ମୂର୍ତ୍ତି କେତେ ସୁନ୍ଦର ଭାବରେ ରଥରେ ବସିଛନ୍ତି। ତ ଏଠି ବି ଟିକେ ମୁଁ ମହାପ୍ରଭୁଙ୍କୁ ରଥକୁ ଭିଡ଼ିଦେଲି। ତାପରେ ଆମେ ରଥ ସହିତ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଗଲୁ। ସେଠି ଦର୍ଶନ କରିସାରିକି ଘରକୁ ଫେରିଲୁ। ଯଦି ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍।